ଦେଖନ୍ତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ନିଷିଦ୍ଧାଞ୍ଚଳ ଅଛି 100 ମିଟର, ସେ 100 ମିଟର ଭିତରେ ଯେଉଁ ବେଆଇନ ନିର୍ମାଣ କାର୍ଯ୍ୟ ଟାଟା OBCCକୁ ନେଇକରି ଜିଲ୍ଲାପାଳ ଏଠି କରୁଛନ୍ତି, ତା ବିରୁଦ୍ଧରେ ଓକିଲ ସଂଘ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଲା ପରେ ଦେଖିଲା ଘଟଣାସ୍ଥଳ ଅନୁଧ୍ୟାନ କରି ଜାଣିଲା ଯେ ଏଠି ବେଆଇନ ଭାବେ ହେଉଛି, ଅନୁମତି ନାହିଁ, ବିନା ଅନୁମତିରେ ସେଠି କାର୍ଯ୍ୟ ଚାଲିଛି। ପରବର୍ତ୍ତୀ ଅବସ୍ଥାରେ ଆମେ ଆଜ୍ ପର୍ ଲ ଏସ୍ପିଙ୍କ ପାଖକୁ ମଧ୍ୟ ଚିଠି ଗଲୁ ଏବଂ ଏସ୍ପି ଏଥିରେ ରେଜିଷ୍ଟ୍ରି କରିବା ପାଇଁ ସିଂହଦ୍ୱାର ଥାନାରେ ରେଜିଷ୍ଟ୍ରି ଇତଲା ନହେଲା, ଆମେ ବାଧ୍ୟ ହୋଇକରି SDGM କୋର୍ଟରେ ମକଦ୍ଦମା କଲୁ, ଯେଉଁଟା 102/2022 ସେଥିରେ ମକଦ୍ଦମା ଚାଲିଥିଲା। ଏବଂ ମକଦ୍ଦମାରେ ମଧ୍ୟ ଏ ମାନ୍ୟବର SDGM ଏଇଟା ଗ୍ରହଣ କରି ମକଦ୍ଦମାକୁ ଗ୍ରହଣ କରି ଥାନାକୁ ସିଂହଦ୍ୱାର ଥାନାକୁ ନିର୍ଦ୍ଦେଶ ଦେଲେ ଯେ ଆମସାର ଆକ୍ଟରେ ସେକ୍ସନ୍ 30 ଆଉ IPCର 166A ଜିଲ୍ଲାପାଳ ଟାଟା ଆଉ OBCC ବିରୁଦ୍ଧରେ ମକଦ୍ଦମା ରୁଜୁ ହେବ ଏବଂ ମକଦ୍ଦମା ରୁଜୁ ହୋଇକରି ଆଇନଗତ ପଦକ୍ଷେପ ସ୍ୱରୂପ ଇନଭେଷ୍ଟିଗେସନ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେହେତୁ ASI ପାଇଁ ସ୍ପଷ୍ଟ କରିଦେଲା ଯେ ଅନୁମତି ନାହିଁ, ତେଣୁ ବିନା ଅନୁମତି ଯଦି କାମ ସେଠି ହେଉଥିଲା ଏଇଟା ଆଇନ ଉଲ୍ଲଙ୍ଘନ ହେଉଥିଲା, ସେଥିରେ ଆମସାର ଆକ୍ଟ 30A ଆଟ୍ରାକ୍ଟ କରିବ ଏବଂ ଆଇନ ଉଲ୍ଲଙ୍ଘନକାରୀଙ୍କୁ ଯିଏ ପ୍ରୋତ୍ସାହନ ଦେଉଥିଲା, ଯିଏ ସମର୍ଥନ କରୁଥିଲା 166A ମଧ୍ୟ ସେଠି କାର୍ଯ୍ୟକାରୀ ହେବ। ତେଣୁ ଏଇ ଭିତରେ ଆମେ ମକଦ୍ଦମା କରିଛୁ ଏବଂ ଆମେ ଆଶା କରିବୁ ନିଶ୍ଚିତ ଭାବେ ଇନଭେଷ୍ଟିଗେସନ୍ ସଠିକ୍ ଦିଗରେ ଯିବ।